ମାମୁନି କେମିତି ଢୋକୁଛି। ମାମୁନି ଦେଖ, ମାମୁନି କ'ଣ ରାଗ ଲାଗୁଛି ତୁମକୁ? ରାଗ ଲାଗୁନି ତମେ ଖାଉଛ? ଦେଖ ସୁନ୍ଦରାନୀ ଦେଖ ନା ସୁନ୍ଦରାନୀ ମାମୁନି କେମିତି ଖାଉ ଦେଖ, ଖାଇକି ପୁଣି ଆହୁରି ମାଗିବ ଦେଖ। ସୁନ୍ଦରାନୀ ଖାଉନି। ମାମୁନି ମାମୁନି ବଡ଼ ଆଗ ଦେଖେଇଦେବ ଟିକେ କେମିତି ତମେ ଚମନପ୍ରକାଶ ଖାଉଛ। ସୁନ୍ଦରାନୀ ଦେଖିବ ଦେଖ, ମାମୁନି ଜମା ମୁହଁ ବୁଲଉନି। ମାମୁନି ପୁଣି ମାମା ଦେ କହୁଛି। ଦେଖରେ, ଆରେ ଦେଖରେ ସୁନ୍ଦରାନୀ ଦେଖେ ମାମା କେମିତି ଦଉଛି, ମାମୁନି କେମିତି ଖାଉଛି। ମାମୁନି ମୁହଁ ଦେଖିଥିଲା ରେ, ଭଲ ଲାଗୁଛି ତ, ଟେଷ୍ଟ ଲାଗୁଛି। ପୁଣି ଆହୁରି ଖାଇବ ହେଲେ ବୋଉ ବୋଉଲୋ, ପୁଣି ଖାଇକି ଦେଖଉଛି। ସୁନ୍ଦରାନୀ ଦେଖେ ମାମୁନି କେଡ଼େ ସୁନା ଝିଅ ଦେଖେ, ବାବା ମେସିନିକି ଧରିକିରି ଇଆଡ଼େ ଚମନପ୍ରକାଶ ଖାଉଛି। ଦେଖେ ମାମୁନି ରାଗ ଲାଗୁନି ତ? ମନା କହୁଛି ରାଗ ଲାଗୁନି, ମିଠା ଲାଗୁଛି। ତମେ ଏଟା ସବୁଦିନ ଖାଉଛ କି? ସବୁଦିନ ଖାଉଛ? ଖାଇଲେ କ'ଣ ହବ? ଆରେ ଆରେ ମତେ କହୁନି, ମୁଁ ଖାଇଦେବି। ସୁନ୍ଦରାନୀ ଦେଖେ ମାମୁନି କେମିତି ଖାଉଛି ଦେଖେ, ମାମୁନି ଛୁପିକି ତା ଭିତରେ ଖାଉଛି।